ନମସ୍କାର ଦର୍ଶକ ବନ୍ଧୁ, ସନସାଇନ୍ ଟ୍ୟୁବୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପୋଇଆଳୁ ତରକାରୀ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ପୋଇଆଳୁ ତରକାରୀ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ପୋଇ ଦେଖିବେ, ପୁରା ଫ୍ରେଶ୍ ପୋଇ ମାର୍କେଟରୁ। ତାପରେ ଟମାଟୋ ପୁରା ଲାଲ ଲାଲ ହେଇଥିବ, ତରକାରୀ ବହୁତ ସୁନ୍ଦର ଦେଖାଯିବ ପକେଇଲେ। ଆଳୁ ନେବା, ବାଇଗଣ ନେବା। ଦେଖନ୍ତୁ ମୁଁ କେମିତି କାଟିଛି, ଲମ୍ବା ଲମ୍ବା କାଟିଛି। ଆପଣ ବି ଠିକ୍ ସେହିପରି ନେବେ, ଯେମିତି ତରକାରୀଟି ସୁନ୍ଦର ଦେଖାଯାଉଥିବ। ଆପଣ ଚାହିଁଲେ ଏଥିରେ କଖାରୁ, ସାରୁ, ମାଟି ଫଳ କିଛି ଆପଣଙ୍କ ଯେମିତି ଭଲ ଲାଗେ ପରିବା, ଆପଣ ସେଥିରେ ଆଡ଼୍ କରିପାରିବେ। ପରିବା କଟା ତ ଦେଖିଦେଲେ, ଏବେ ଚାଲନ୍ତୁ ଦେଖିବା ମସଲା ଗୁଡ଼ିକ କ'ଣ କ'ଣ ପଡ଼ିବ। ଦେଖନ୍ତୁ, ମସଲାରେ ଆମେ ଅଦା, ରସୁଣ, କଞ୍ଚା ଲଙ୍କା, ଜିରା, କିଛି ଆପଣ ପିଆଜ ସୁନ୍ଦରକିନା କାଟିଦେବେ ଛୋଟ ଛୋଟ କରିକି, ଟମାଟ, ତାକୁ ଭଲସେ ସବୁ ଆଡ଼୍ କରିକି ପ୍ୟୁରିଫାଏ କରିଦେବେ। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବଦଳରେ ଶୁଖା ଲଙ୍କା ବି ନେଇପାରିବେ, ଯେଉଁଟାକି ଶୁଖିଲା ଲଙ୍କା ଅଧିକ ଟେଷ୍ଟ କରିବ। ଯେହେତୁ ଏଇଟା ହେଲ୍ଥ ପାଇଁ କଞ୍ଚା ଲଙ୍କାଟା ବେଟର୍ ରହିବ, ତ ମୁଁ କଞ୍ଚା ଲଙ୍କା ନେଇଛି। ତାପରେ ଏସବୁ ଜିନିଷକୁ ଆଡ଼୍ କରି ଗ୍ରାଇଣ୍ଡ କରିନିଅନ୍ତୁ। ମସଲା ବାଟି ସାରିବା ପରେ ଚାଲନ୍ତୁ କଡ଼େଇ ବସାଇବା। ସେଥିରେ ଆମେ ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲ ପକାଇଲେ ସୋରିଷ ତେଲ ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ଆପଣ ସୋରିଷ ତେଲ ହିଁ ନେବେ। ଯଦି ଆପଣ ଚାହିଁବେ, ରିଫାଇନ୍ ଅଏଲ୍ ବି ନେଇପାରିବେ, କିନ୍ତୁ ସୋରିଷ ତେଲଟା ଟେଷ୍ଟ ଭଲ ଆସିବ। ସେଥିରେ ଆମେ ଆଳୁ, ବାଇଗଣ, ପୋଇ ଏକା ସହିତ ପକାଇକି ଭଲସେ ତେଲରେ ଲାଲ ଲାଲ କରି ଭାଜିବା। ଆପଣ ଚାହିଁଲେ ଅଲଗା ଅଲଗା ଭାଜି ପାରିବେ। ଏହାକୁ ଭଲସେ ଭାଜି ଦିଅନ୍ତୁ। ତାପରେ ଆମେ ମସଲା ପ୍ରସ୍ତୁତିକୁ ଯିବା। ପୁଣି ଆମେ ପୂର୍ବ ଭଳି କଡ଼େଇରେ ଟିକେ ତେଲ ପକାଇଦେବା। ସେଥିରେ ସୋରିଷ ପକାଇ ସୋରିଷକୁ ଭଲ ଭାବେ ଫୁଟେଇ ଦେଲା ପରେ ସେଥିରେ ପିଆଜ ପକାଇ ଲାଲ ଲାଲ କରି ଭାଜିବା। ଭଲ ଭାବେ ଭାଜି ସାରିଲା ପରେ ସେଥିରେ ଆମେ ଯେଉଁ ପେଷ୍ଟ ପ୍ରସ୍ତୁତି କରିଥିଲେ, ତାହାକୁ ପକାନ୍ତୁ ଆଉ ତାକୁ ପକାଇ ଭଲ ଭାବେ ପେଷ୍ଟଟିକୁ କଷି ନିଅନ୍ତୁ। ମସଲା ଭଲ ଭାବେ କଷି ସାରିଲା ପରେ ସେଥିରେ ପରିବା ଗୁଡ଼ିକ ଭଲ ଭାବେ କଷି ଦିଅନ୍ତୁ। ସେଥିରେ ଟିକେ ପାଣି ଆଡ଼୍ କରି ଭଲ ଭାବେ କଷନ୍ତୁ। ଏବେ ଆମର ପ୍ରସ୍ତୁତ ହେଇଗଲା ପୋଇ ତରକାରୀ। ଦେଖନ୍ତୁ କିପରି ବହୁତ ସୁନ୍ଦର, ଦେଖିବାରେ ବି ଯେତେ ସୁନ୍ଦର ହେଇଛି, ଖାଇବାରେ ବି ସେତିକି ଟେଷ୍ଟି ହେଇଛି। ଆଗକୁ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।